ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଅଂଶୁୟାସୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ପରେ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ଆଣିଛି, କାରଣ ଆମେ ଆଜି ଆସିଛୁ ଆମ ଗାଁକୁ ଅଂଶୁୟାସୀଙ୍କ ମାମୁଁ ଘରକୁ। ଆଉ ଚାଲନ୍ତୁ ଦେଖିବା ତା ଆଈ କ'ଣ କରୁଛନ୍ତି। ଆଉ ଅଜା ତ ବହୁତ ବଡ଼ ସରପ୍ରାଇଜ୍ ଆଣିକି ଥୋଇଛନ୍ତି। ଦେଖିବେ ଆମ ଗାଁର ଦେଶୀ ସବୁ ପରିବା ଆଉ ବହୁତ ସମସ୍ତଙ୍କ ପାଇଁ ବହୁତ ଭଲ, ଯେଉଁଟା ଭଲ ଶାଗ, ଦେଶୀ ଶାଗ ସବୁ ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଆମର ଜ୍ୱାଇଁ ବାବୁ ଆସିଛନ୍ତି। ଜୟ ଜଗନ୍ନାଥ। ଜ୍ୱାଇଁ ବାବୁ, କ'ଣ ଖାଇବା ସରିଲାଣି? ଆଜ୍ଞା। ହଉ, ଛଣାଛଣି ହେଇଥିଲା, ଜ୍ୱାଇଁ ବାବୁ ଖାଇକି ବସିଛନ୍ତି। ଜ୍ୱାଇଁ ବାବୁ ତାଙ୍କ ଜିନିଷ ଜଗିକି ବସିଛନ୍ତି। ଦେଖନ୍ତୁ, ଏସବୁ ମୋ ନନା ଆଣିଛନ୍ତି। ଦେଖନ୍ତୁ, ଇଏ କେମିତି ହେଉଛି ଫୁଲକୋବି, ଇଏ ହେଉଛି ବନ୍ଧାକୋବି, ଟମାଟୋ, ବିନ୍ସ, ବାଇଗଣ। ଦେଖନ୍ତୁ, ଗାଁର ଦେଶୀ ବାଇଗଣ ଆସିଛି। ଦେଖନ୍ତୁ। ଦେଶୀ ବନ୍ଧା। ଦେଖନ୍ତୁ କେମିତିଆ ବାଇଗଣ ଆସିଛି। ଭେଡ଼ା ବାଇଗଣ। ଆଉ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ମୋଟି ଶାଗ। ଏଇଟା ସମସ୍ତଙ୍କର ପ୍ରିୟ ମୋଟି ଶାଗ। ଦେଖନ୍ତୁ କେତେ ମୋଟି ଶାଗ ଆସିଛି ମୋ ପାଇଁ। ଇଏ ହେଉଛି ସାରୁ। ଭେଡ଼ା ବାଇଗଣ ଗୋଟେ ଦେଖିବାକୁ। ଏସବୁ ଜିନିଷ ଆମର ହୋତା ଆଉ ଜଗିକି ବସିଛନ୍ତି, କାରଣ ସିଏ ନେବେ। ହଉ। ଆମ ବୋଉ ଏଠି ରୋଷେଇ କରୁଛି। ଦେଖନ୍ତୁ, ଅଂଶୁ ଅଛି, ତାଙ୍କ ଆଈଙ୍କର ସମୟ ସମୟ ଭିଡ଼ିଓ ଛାଡ଼ିଥିବେ, ଆପଣମାନେ ଦେଖିଥିବେ। ବୋଉ, କ'ଣ ରୋଷେଇ ହେଉଛି ଆଜି? ବଡ଼ି ଶାଗ ଭଜା। ଆଉ ଡାଲମା? ଡାଲମା। ଡାଲମା ହେଇଛି ଆଉ କୋବି ଆଳୁ ଭଜା କରିଛି। ସେ ଲାଗି ପଡ଼ିଛି ନାତି ନାତୁଣୀ ସେବାରେ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆମ ଘର ସବୁ ଦେଖିବା କେମିତି ଘର ସବୁ ବୋଉ ସଜେଇକି ରଖିଛି। ବୋଉର ତ ବହୁତ ପରିଷ୍କାର ପରିଚ୍ଛନ୍ନ ଘର। ଆଉ ଚାଲନ୍ତୁ ଦେଖିବା। ଏକୁଟିଆ ସିଏ, ଭାଇନା ଭାଉଜ ତ ରହନ୍ତି ମୁମ୍ବାଇରେ, ନନା ବୋଉ ଏକଲା ରହନ୍ତି। ଆଉ କେମିତି କ'ଣ ସେ ଘରକୁ ସଜେଇଛି, ପରିଷ୍କାର ରଖିଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ଆମ ରୋଷେଇ ଘର। ଦେଖନ୍ତୁ, ଏଠି କୋବି ଭଜା କରିଛି ଆଉ ସବୁ ଆଇଟମ୍ ଚାଲିଛି ନାତି ନାତୁଣୀଙ୍କ ପାଇଁ। ଏଠି ଛଣାଛଣି ହେଇଥିଲା ଆମର, ସକାଳୁ ଖାଇଛନ୍ତି ବାବୁ। ଏଠି ବାଇଗେଣୀ କୋବି ପକୋଡ଼ା ସବୁ ହେଇଥିଲା, ଖାଇକି ବସିଛନ୍ତି। ଚାଲନ୍ତୁ ଦେଖିବା ଆମର ଠାକୁର ହେଉଛି ମୋ ବୋଉର ଠାକୁର ଘର। ଦେଖନ୍ତୁ, ବଢ଼ିଆ ସେ ସଜେଇଛି ଆଉ ଠାକୁରଙ୍କ ପାଖରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସଜେଇଛି ସେ। ଗିନା ଦେଖନ୍ତୁ କେମିତି ପରିଷ୍କାର ଭାବରେ ସବୁ ପରିଷ୍କାର କରିକି ପୋଛିକି ଥୋଉଛି, କାରଣ ତାର ବାସନ କୁସନ ଗିନା ସବୁବେଳେ ତାର ବହୁତ ପରିଷ୍କାର। ଦେଖନ୍ତୁ। ଅଂଶୁ, କ'ଣ ଚାଲିଛି? ଅଜା ଘରେ, ଅଜା ଘରେ ମନ ଖୁସି। ଆଉ ଇଏ ଅଜା ଘର କୁରକୁରିରୁ ବାହାରିଛି ଖେଳଣା। ଗୋଟେ ହେଉଛି ତାଙ୍କ ଜୁନର, ଗୋଟେ ନାନୀର, ମଝିଟା ହେଉଛି ଜୁନ, ଆଗ ନାନୀ, ପଛରେ ସିଏ। ଖେଳ ଚାଲିଛି ତାର। ଇଏ ହେଉଛି ଆମ ଭାଇନା ଭାଉଜଙ୍କ ରୁମ୍। ନାହାନ୍ତି ସେ ତ ମୁମ୍ବାଇରେ ରହୁଛନ୍ତି। ଏ ବୋଉ ସବୁ ଟିକେ ଦାୟିତ୍ୱ ନେଉଛି ଘରର। ଦେଖନ୍ତୁ, ତାର ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଘର। ଏଠି ଇଏ ହେଉଛି ଆମର ନନା ବୋଉଙ୍କ ରୁମ୍, ଏମିତିକି ଆମ ସମସ୍ତଙ୍କ ରୁମ୍। ଇଏ ଦେଖନ୍ତୁ, ମୋ ବୋଉର ହେଉଛି 40 ବର୍ଷର ଗଡ଼ରେଜ୍। ଦେଖନ୍ତୁ, କଲର୍ ବିନା କଲର୍ରେ ଥିଲା ସେତେବେଳେ, କଲର୍ ଦିଆହେଇଛି, କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ଆମ ଟିଭି। ଆମ ଘର କେମିତି ଲାଗୁଛି ମୋତେ କମେଣ୍ଟରେ। ଆମ ଘର ବାରଣ୍ଡା ବହୁତ ଲଙ୍ଗ୍। ବୋଉ ଏକୁଟିଆ କଲା ବେଳକୁ ତାକୁ ଟିକେ ପରିଶ୍ରମ ପଡ଼ୁଛି। ଆଉ ଗ୍ୟାସରେ ସେ ରୋଷେଇ ବସିକି ସବୁବେଳେ କରେ, କାରଣ ସିଏ ଠିଆ ହେଇକି କରିପାରେନି। ଏ ଆମ ଦାଣ୍ଡ ଘାଟ ଦେଖନ୍ତୁ। ଗାଁର ପରିବେଶ ତ ବହୁତ ସୁନ୍ଦର ନା। ଇଏ ହେଉଛି ଆମ ସିଢ଼ି ଘର। ଦେଖନ୍ତୁ, ଗାଁର ପରିବେଶ ବହୁତ ସୁନ୍ଦର, ବହୁତ ଶାନ୍ତଶିଷ୍ଟ ଗାଁର ପରିବେଶ। କୋଳାହଳ ପାଟିତୁଣ୍ଡ ବେଶୀ ନଥାଏ। ଆଉ ଚାଲନ୍ତୁ ଦେଖିବା ଆମ ଛାତ ଉପର। ଇଏ ହେଉଛି ଆମ ଉପର ଘର। ଛାତ ଉପରେ ଗୋଟେ ଭଲ ଜିନିଷ ଶୁଖୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଁର ପରିବେଶ, ଛାତ ଉପରେ ଠିଆ ହେଲେ କେତେ ସୁନ୍ଦର ଲାଗୁଛି। ସବୁ ଫଳନ୍ତି ଗଛ, କଦଳୀ, ଭଣ୍ଡା, ପିଜୁଳି, ତେନ୍ତୁଳି। ଆମର ତେନ୍ତୁଳି ଗଛ ଅଛି, ଦେଖନ୍ତୁ, ବହୁତ ତେନ୍ତୁଳି ହେଇଛି ଏଥିରେ। ଏଠି ପିଜୁଳି ଗଛ। ଆଉ ଏଠି ଦେଖନ୍ତୁ ବଢ଼ିଆ ଜିନିଷ। ଏ ଦେଖନ୍ତୁ ବଢ଼ିଆ ଜିନିଷ, ଆମ ଦେଶୀ ବାରିର ଦେଶୀ ବରକୋଳି। ବୋଉ ଲୁଣ ଦେଇକି ଶୁଖିଛି, ଖଟା କରିବ, ବଢ଼ିଆ ଟେଷ୍ଟ। ଏଠି ଆମର ଲାଟ୍ରିନ୍ ବାଥରୁମ୍। ଏଇଟା ଆମର ଘରେ ଆଟାଚ୍ ଅଛି, କାରଣ ଦେହ କାର ଖରାପ ହେଲା କି ବହୁ ଲୋକ କେତେବେଳେ କି ବାହାରକୁ ଯିବାକୁ ପଡ଼ିବନି ବୋଲି ସବୁ ସୁବିଧା କରାହେଇଯାଇଛି। ବହୁତ ଲମ୍ବା ଘର ଆମର। ଇଏ ହେଉଛି ରୋଷେଇ ଘର। ଚୁଲି ବି ରଖିଛି ମୋ ବୋଉ, ଦେଖନ୍ତୁ କେତେ ସୁନ୍ଦର ଚୁଲି ହେଇଛି। ଏବେ ଦେଖନ୍ତୁ ଆମର ବାରିଆର କେତେ ସୁନ୍ଦର ଏଠି ପୋଇ ଗଛ ଲଗେଇଛି। ଦେଖନ୍ତୁ ପୋଇ କେମିତି ମାଡ଼ିଛି। ଏଠି ଏଠି ରଙ୍ଗଣୀ ଗଛ ସବୁ ଫୁଲ ଫୁଟୁଛି। ଆଉ ବାକି ଗେଣ୍ଡୁ ଫୁଲ ଦେଖନ୍ତୁ କେତେ, ଏବେ ତ କମି ଯାଇଛି। ମକଦଲି ଫୁଲ, ଗେଣ୍ଡୁ ଫୁଲ, ଏ ସବୁ ମନ୍ଦାର ଗଛ। ଏଠି ପିଜୁଳି, ମନ୍ଦାର ଗଛ ବହୁତ ଫୁଲ ଫୁଟୁଛି ତାର।